ସାର୍ ନମସ୍କାର। ତମେ ଆପଣ ଭାବୁଛନ୍ତି କି ଦୁଃଖରେ ଅଛୁ? ନାଇଁ ସାର୍, ଆମେ ବହୁତ ସୁଖରେ ଅଛୁ। ଏଠୁ ସେଠି ଗୋଟେଇ ସବୁଦିନ ଖାଉଛୁ, ଯୋଉଠି ଯାହା ମିଳିଲା ପିନ୍ଧି ଦଉଛୁ, ଆଉ ଯୋଉଠି ନିଦ ଆସିଲା ସେଇଠି ଶୋଇପଡ଼ୁଛୁ। ଆମ ଅନାଥ ନୁହେଁ ବାବୁ, ବାପା ମା ଅଛନ୍ତି, ସେ ଟିକେ ବ୍ୟସ୍ତ ରହୁଛନ୍ତି, ଫେଳି ହେଲେ ଆସିବେ। ଆଉ ଗୋଟେ କଥା ଜାଣିଛନ୍ତି ବାବୁ, ଆଉ ସରକାର ବି ଅଛନ୍ତି, ସେ ବି ଟିକେ ବ୍ୟସ୍ତ ରହିଛନ୍ତି। ବଡ଼ ଦେଉଡ଼ ଜଗନ୍ନାଥ ବି ଅଛନ୍ତି, ସେ ବି ଟିକେ ବ୍ୟସ୍ତ ରହୁଛନ୍ତି। ଫେଳି ହେଲେ ସମସ୍ତେ